ବଢ଼ୁଛି ବିଜୁଳି ବଳ, ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଭଦ୍ରକ ଜିଲ୍ଲା କଂଗ୍ରେସ ମୁଖପାତ୍ର। ଭଦ୍ରକ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଲେ ଜିଲ୍ଲା କଂଗ୍ରେସ କମିଟି ମୁଖପାତ୍ର ଓ ସରପଞ୍ଚ, ସାଂସଦ ଓ ବିଧାୟକଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହୋଇଛନ୍ତି। ସୂଚନା ଥାଉ କି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟିର ମୁଖ୍ୟପାତ୍ର ଭାବେନ୍ଦ୍ର ସାହୁ ଓ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ସସ୍ମିତା ମହାପାତ୍ର ବିଧିବଦ୍ଧ ଭାବେ ବିଜେଡ଼ିରେ ମିଶିଛନ୍ତି। ଭଦ୍ରକ ସାଂସଦଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବ୍ୟୋମକେଶ ରାୟଙ୍କ ସହିତ ବହୁ ନେତା ଉପସ୍ଥିତ ରହିଥିଲେ।